ଧାନ କିଣା ବର୍ତ୍ତମାନ ରାଜ୍ୟରେ ଏକ ପ୍ରମୁଖ ସମସ୍ୟା ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଅଭାବୀ ବିକ୍ରି ଧାନକୁ ନେଇ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିପାରୁଥିବେ ଯେ ରାଜରାସ୍ତା ଅବରୋଧ କଲେଣି, ତ କେଉଁଠାରେ ଧାନ ମଣ୍ଡିରେ ଧାନ ପକାଇ ବର୍ଷାରେ ମଧ୍ୟ ଭିଜାଇଲେଣି, ଯାହାର କ୍ଷତି ବର୍ତ୍ତମାନ ଚାଷୀମାନେ ସହୁଛନ୍ତି। ସେହିଭଳି ଭାରି ମଧ୍ୟ ଭାବରେ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଚାଷୀମାନେ ଧାନ ନଦେଇ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି କଟକ ସମ୍ବଲପୁର ଜାତୀୟ ରାଜପଥ 55କୁ ଅବରୋଧ କରିଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବରେ ଢେଙ୍କାନାଳର ପ୍ରାୟ 200ରୁ ଅଧିକ ଚାଷୀ ଆଜି କଟକ ସମ୍ବଲପୁର ଜାତୀୟ ରାଜପଥ 55 ରହିଛି ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଅଛି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଅଧିକା ଆଲୋଚନା କରିବା। କ'ଣ କହିବେ ସାର୍, ଆଜି କାହିଁକି ଆପଣ ଆଜି ଏଠି ଆସି ରାଜରାସ୍ତାରେ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି? ଆମର ଧାନ ଆଜ୍ଞା ଯାଉନି, ସରକାର ଯେଉଁ କଥା କହିଥିଲେ ଯେ ଚାଷୀଙ୍କର ଧାନ ନେବା ପାଇଁ, ଆମେ ଟୁକନ ପାଇଛୁ ଆମ ଧାନ ବର୍ତ୍ତମାନ ଯାଉନି, ତେଣୁ ଆମେ ସେକ୍ରେଟେରୀଙ୍କୁ ପଚାରିଲୁ, ଆମ ସନ୍ଥପୁର ସେକ୍ରେଟେରୀଙ୍କୁ ପଚାରିଲୁ, ସେ କହିଲେ ତମେ ସିଏସଓ ପାଖକୁ ଯାହା ପଚାରିବେ ତମେ ଧାନ କେମିତି ଦେବ। ଆମେ ସିଏସଓ ପାଖକୁ ଆସି ଦେଖିଲା ବେଳକୁ ଚେୟାର ଟେବୁଲ ଅଛି, ଅଫିସରେ କେହି ନାହାନ୍ତି, ଆମେ ବର୍ତ୍ତମାନ ଦେଖିଲୁ କାହାକୁ ଦୁଃଖ ଜଣେଇବୁ, ତେଣୁ ଆମେ ଆସି ଆଜି ରାସ୍ତା ରାଜରାସ୍ତାରେ କିନା ବସି ରହିଛୁ। ସେ କହୁଛନ୍ତି ଆମର ଧାନ ପୂରଣ ହୋଇଗଲାଣି, ଆମେ ଧାନ ନେଇପାରିବୁନି, ଆପଣମାନେ ଉପରକୁ ଯାଆନ୍ତୁ, ଅଫିସରଙ୍କୁ ପଚାରନ୍ତୁ, ସେ ଯାହା କହିବେ। ଆପଣଙ୍କ ଏରିଆରେ କେତେ ଚାଷୀ ଏବଂ କେତେ ବର୍ତ୍ତମାନ ଟୋକନ ଅଛି, ଆଉ ବର୍ତ୍ତମାନ କେତେ ଧାନ ବର୍ତ୍ତମାନ ପଡ଼ି ରହିଛି? ଆମେ ତ ଆଜ୍ଞା ସମସ୍ତେ ଚାଷୀ ଲୋକ, ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁ, ଆମେ ତ ଚାଷ ବହୁତ ଧାନ ସମ୍ଭବ ବହୁତ ଲୋକଙ୍କର ଧାନ ଅଛି, ଆମେ ସେମିତି ହିସାବ କରି କହିପାରିବୁନି। ପ୍ରାୟ ଧାନ 20,000 କ୍ୱିଣ୍ଟାଲ ଭଳିଆ ଆମ ସୋସାଇଟିରେ ବର୍ତ୍ତମାନ ଧାନ ଆହୁରି ଯେବେ ଦେବା ଲୋକ ଅଛନ୍ତି। ବର୍ତ୍ତମାନ ମଧ୍ୟ ଆମ ସହିତ ମଧ୍ୟ ଅନ୍ୟ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଆଜି ଏଠି କାହିଁକି ରାଜରାସ୍ତାରେ ବସିଛନ୍ତି, କାହିଁକି ଧାରଣା ଦେଇଛନ୍ତି? ଦେଖନ୍ତୁ, ଆଜି ରାଜରାସ୍ତାରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି, କାରଣ ସେମାନଙ୍କର ଯେଉଁ ବର୍ଷକର ଯେଉଁ ପେଟ ପାଇଁ ବା ଦେଶ ପାଇଁ ଯେଉଁମାନେ ଖଟିଛନ୍ତି, ସେ ତାଙ୍କ ଧାନଟା ସରକାର କିଣୁନାହାନ୍ତି। ସରକାରଙ୍କର ଟାର୍ଗେଟ୍ ଥିଲେ ସୁଦ୍ଧା ସମବାୟ ସମିତି ଗୁଡ଼ାକୁ ଟାର୍ଗେଟ୍ ଦିଆଯାଉନି, ତେଣୁ ଏମାନେ ସରକାରଙ୍କର ଯେଉଁ ନ୍ୟସ୍ତ ଗୋଟେ ତା ପଛରେ କିଛି ଗୋଟେ ରହିଛି ଯେ କି ଅନ୍ୟ ଉପାୟରେ ଧାନ ମଣ୍ଡିରେ ଧାନ ଟାର୍ଗେଟ୍ ପୂରଣ କରିଦେଉଛନ୍ତି, କିନ୍ତୁ ଚାଷୀ ଯେଉଁମାନେ 10 କ୍ୱିଣ୍ଟାଲ 15 କ୍ୱିଣ୍ଟାଲ ଦେବା କଥା ଧାନ ସେମାନେ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବଡ଼ ବଡ଼ ଚାଷୀ ଯାହାର 200 କ୍ୱିଣ୍ଟାଲ 300 କ୍ୱିଣ୍ଟାଲ ଜଣେ ଦେଉଛି, ଅଥବା ଜଣେ 10 କ୍ୱିଣ୍ଟାଲ 15 କ୍ୱିଣ୍ଟାଲ 20 କ୍ୱିଣ୍ଟାଲ ଧାନ ଦେଇପାରୁନି, ତେଣୁ ଆମେ ଏଇ ଚାଷୀମାନେ ବସିଛୁ, ଆଉ ସେମାନେ ନିହାତି ଏଇ ଚାଷୀମାନଙ୍କର ଆମ ଚାଷୀମାନଙ୍କର ଦାବି ପୂରଣ କରିବା କଥା, ଯେଉଁମାନେ ଛୋଟ ଚାଷୀଙ୍କର ଧାନଟା ପ୍ରଥମେ ନିଆଯାଉ, ଆଉ ଆମେ ଏଇଟା ଅନୁରୋଧ କରୁଛୁ। ଦେଖିପାରୁଥିବେ ଯେଉଁଭଳି ଭାବରେ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ଛୋଟ ଚାଷୀ ରୁହନ୍ତୁ କି ବଡ଼ ଚାଷୀ ହୁଅନ୍ତୁ, ବର୍ତ୍ତମାନ ସରକାର ଧାନ କିଣିବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି, କିନ୍ତୁ ସରକାର କହୁଛନ୍ତି କି ବର୍ତ୍ତମାନ ଯାହା ଫୁଲଫିଲ୍ ହେଲାଣି ଟାର୍ଗେଟ୍, ତେଣୁ ଆମେ ଧାନ କିଣିପାରିବୁନି। ତେବେ ଆମ ସହିତ ମଧ୍ୟ ଅନ୍ୟ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଅଲଗା ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କାହିଁକି ଆପଣ ଆଜି ଏଠି ବସିଛନ୍ତି, କ'ଣ ଅସୁବିଧା ହେଇଛି? ଆଜ୍ଞା, ଚାଷୀ ରାଜରାସ୍ତାକୁ କାହିଁକି ଓହ୍ଲାଏ? ମୁଁ ପ୍ରଶ୍ନ ପଚାରୁଛି ସରକାରଙ୍କୁ, ଏଇ ପ୍ରଶ୍ନଟା, ଚାଷୀ ରାଜରାସ୍ତାକୁ କାହିଁକି ଓହ୍ଲାଏ? ତା'ର ସେଇଭଳିଆ ପରିସ୍ଥିତି ଆସିଲେ ସେ ରାଜରାସ୍ତାକୁ ଆସେ, ନଚେତ୍ ତା କାମଧନ୍ଦା ବନ୍ଦ କରି ରାଜରାସ୍ତା ଅବରୋଧ କରିବାର ଆବଶ୍ୟକତା କିଛି ଥିଲା କି? ସରକାର ଡିଣ୍ଡିମ ପିଟୁଛନ୍ତି, ଚାଷୀ ହେଲା ଅନ୍ନଦାତା, ଅନ୍ନଦାତାକୁ ଏଇଭଳିଆ ପନିସମେଣ୍ଟ, ପିଚୁ ରୋଡ଼ରେ ବସିକିରି ଖରାତରାରେ ବସିକିରି ଚାଷୀ ହନ୍ତସନ୍ତ ହେବେ, ସରକାରଙ୍କୁ ଏଇଟା ଭଲ ଦିଶୁଛି? ଆଉ ଗୋଟେ କଥା କହୁଛି, ସରକାର କହୁଛନ୍ତି କାଳିଆ ଯୋଜନା ଦେଉଛନ୍ତି ସରକାରଙ୍କୁ ରବି ଋତୁରେ ଖରିଫ ଋତୁରେ, ଭୂମିହୀନ ମାନେ ପାଇଲେ କାଳିଆ ଯୋଜନା, ବଳିଆ ଯୋଜନା, ସବୁ ପ୍ରକାର ଯୋଜନା, ମୋଦି ପଇସା, ଚାଷୀ କେହି ପାଉନାହାନ୍ତି ଆଜ୍ଞା, ଚାଷୀ କେହି ପାଉନାହାନ୍ତି। ମୋର ବର୍ତ୍ତମାନ 70 କ୍ୱିଣ୍ଟାଲ ଧାନ, 140 ପକେଟ ଧାନ, ବର୍ତ୍ତମାନ ଖରା ତରା ଯେଉଁ ବର୍ଷା ହେଲା ଆଜ୍ଞା, ଆମେ ତ ଖଣ୍ଡେ ଆଜ୍ଞା ଏଇନୁ ବର୍ତ୍ତମାନ ସଉଦାପତ୍ର ଟିକେ କିଣିବାକୁ ଆମ ପାଖେ ପଇସା ନାହିଁ, ଧାନ ଖଣ୍ଡେ ବିକ୍ରି କରିପାରୁନୁ, ପାଲଟେ କେଉଁଠୁ କିଣିକି ଧାନ ଘୋଡ଼େଇବୁ? ଯଦି ବର୍ଷାଟି ହେଲା ଏଇନୁ ଅବସ୍ଥା କ'ଣ ହବ? ଆମ ସେକ୍ରେଟେରୀ କହିଲେ, କହିଲେ ଆମ ହାତରେ ଆଉ କିଛି ପାୱାର ନାହିଁ, ତୁମେ ତୁମର ସେ ସିଓସଙ୍କୁ ଯାଇକି ଜଣାଅ, ସିଓସ ଯାହା କହିବେ, ସିଓସ ଯଦି ଅର୍ଡର ଦେଲେ ଆମକୁ ଆମେ ଧାନ ନେବୁ, ନଚେତ ଆମେ ନେଇପାରିବୁ ନାହିଁ। ଆମକୁ ଆଜ୍ଞା ଯୋଡ଼ିଏ ମିଲର ଦେଇଥିଲେ, ଗୋଟିଏ ମିଲର ସେ 500 କ୍ୱିଣ୍ଟାଲ ନେଇକି ଆମ ଅବସ୍ଥା ଏ ବର୍ତ୍ତମାନ ଏଇଆ କରିଛି, 1,000 କ୍ୱିଣ୍ଟାଲ ନେବା କଥା 500 ଲେଖା ନେଲା, ଆମ ବର୍ତ୍ତମାନ କେହି ଚାଷୀ ଦେଇପାରିଲେନି, ଆହୁରି 350 ଚାଷୀ ଅଛନ୍ତି, ତାଙ୍କର ଆମର ପଞ୍ଜୀକୃତ କରିଛୁ। ଆମ ଧାନ ଆଜ୍ଞା କେମିତି ଉଠିବ, ଆମର ସେତିକି ଅନୁରୋଧ ସରକାରଙ୍କୁ, ଆମର ଆଉ କିଛି କହିବାର ନାହିଁ, ଆମ ଧାନ ଗଲେ ଆମେ ଖୁସି, ନହେଲେ ଆମେ ଚଳିବୁ କେମିତି ଆଜ୍ଞା? ଆମେ ତ ଓତପ୍ରୋତ ଭାବେ ଜଡ଼ିତ ହେଇ ଚାଷ ଉପରେ ଆତ୍ମନିର୍ଭରଶୀଳ କରି ଚଳୁଛୁ, ଆମ ପିଲା ଛୁଆ ସଂସାର ଚଳେଇବୁ, ଗୁଜୁରାଣ ମେଣ୍ଟେଇବୁ, ଆମେ ଆଜ୍ଞା ଚାକିରି କରିଛୁ ଯେ ଆମକୁ TADA ମିଳିବ ଯେ ଆମେ ନେଇକି ଖର୍ଚ୍ଚ କରିବୁ, ଏଇ ବର୍ଷ ଯାକର ରୋଜଗାର ଆମର ଚାଷୀର ଏଇ ଧାନ। ଆମେ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା କରିବୁ, ଚାଷୀ ସବୁ ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ। ସରକାର ମିଛରେ କହୁଛନ୍ତି, ପରିବାରର କଳି ଗଜିଆ ହେଇକି ବିଷ ଖାଇଦେଲା, ପରିବାରର କଳି ଲଗେଇବ ସରକାର? ଆଚ୍ଛା, ଚାଷୀ ତ ତା ଘରେ ଚାଷୀ ତା ସ୍ତ୍ରୀ ସାଙ୍ଗରେ କଳି ଲଗେଇବ, ରାଜରାସ୍ତା ଉପରେ କାହା ସାଙ୍ଗେ ଆସି କଳି ଲଗେଇକି ଆତ୍ମହତ୍ୟା କରିବ? ଏଠି ଚାଷୀ ସରକାର କହୁଛନ୍ତି ଯେ ତାଙ୍କ ପରିବାର ଭିତରେ କଳି ଲାଗି ବିଷ ଖାଇଦେଲା ଚାଷୀ,
ଚାଷୀର ଯଦି ତା ପରିବାର ଭିତରେ କଳି ଲଗେଇଥିଲା ରାଜରାସ୍ତା ଉପରେ କାହିଁକି ଆସିକି ବସିଛି? ତେଣୁ ଚାଷୀ ଉପାୟ ନ ପାଇ ବିଷ ଖାଇବେ, ଆତ୍ମହତ୍ୟା କରିବେ ନିଶ୍ଚିତ। ଦେଖିପାରୁଥିବେ ଯେଉଁଭଳି ଭାବରେ ଧାନ ଯେହେତୁ ଚାଷୀମାନେ ବିକ୍ରି କରିପାରୁନାହାନ୍ତି ଏବଂ ଅଭାବିକରେ ଚଳୁଛନ୍ତି, ତେଣୁକରି ସେମାନେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଚାଷୀମାନେ ସିଧା ସିଧା ଚେତାବନୀ ଦେଇଛନ୍ତି ସରକାର ଯଦି ସେମାନଙ୍କ ଧାନକୁ ତୁରନ୍ତ ନ ଉଠେଇବେ ତେବେ ସେମାନେ ଆତ୍ମାହୁତି ଦେବେ। ଢେଙ୍କାନାଳରୁ ବିପ୍ଳବ ରାଉଳ, ଅର୍ଗସ ନ୍ୟୁଜ।